ସମସ୍ତେ ପୁରୀ ଯିବାକୁ ରେଡ଼ି ହେଲୁ ଆଉ ସଙ୍ଗେ ସଙ୍ଗେ ଷ୍ଟେସନ ଯାଇକି ଫଟୋ ଗୋଟେ ଉଠେଇଦେଲୁ। ଇତିମଧ୍ୟରେ ଆସିଗଲା। ଟ୍ରେନ୍ର ଭ୍ୟୁଟା ବହୁତ ସୁନ୍ଦର ଲାଗୁଥାଏ। କେତେ ସୁନ୍ଦର ଦେଖାଉଛି ପାହାଡ଼। ତାପରେ ମୁଁ ଟ୍ରେନ୍ର ଦୁଆର ପାଖକୁ ଗଲି ଆଉ ଟିକେ ଏନ୍ଜୟ କରୁଥାଏ। ଝିପି ଝିପି ବର୍ଷା ବି ହେଉଥାଏ। ମୋତେ ବହୁତ ବଢ଼ିଆ ଲାଗୁଥାଏ। ମୁଁ ପୁରା ବାହାରକୁ ମୁହଁ କାଢ଼ି ଦେଉଥାଏ କାରଣ ମୋତେ ବଢ଼ିଆ ଦେଖାଉଥାଏ। କଥାରେ ଅଛି ଦୂର ପାହାଡ଼ ସୁନ୍ଦର। ପାହାଡ଼ଟା ବି ବହୁତ ସୁନ୍ଦର ଲାଗୁଥାଏ। ଏମିତି ଭାବରେ ମୁଁ ବାହାରକୁ ଟିକେ ଚାହୁଁଥାଏ। ମଧ୍ୟରେ ମୋତେ କେହି ଜଣ ଡାକିଲା। ତାପରେ ମୁଁ ପୁଣି ବାହାରକୁ ଯାଇଥାଏ। ଏମିତି ଭାବରେ ଆସିଗଲେ ଆମ ପିଲାମାନେ କହିଲେ କି ଚାଲନ୍ତୁ ଆମେ ମିଶିକି ଫଟୋ ଉଠାଇବା। ଆମେ ସେଇଠୁ କ'ଣ କଲୁ ସେଇ ଟ୍ରେନ୍ର ମାନେ ଦୁଆର ପାଖରେ ଠିଆ ହେଇକି ହେଲୁ। ତାପରେ ଆମେ ସମସ୍ତେ ମିଳିମିଶି ଫଟୋ ଉଠେଇଲୁ। ଫଟୋ ତ ବହୁତ ବଢ଼ିଆ ସୁନ୍ଦର ଉଠୁଥାଏ। ତାପରେ ପୁଣି ଟିକେ ବହୁତ ସୁନ୍ଦର ଲାଗୁଥାଏ। କେହି ଜଣ ଚକୋଲେଟ୍ ଦେଲା। ମୁଁ ଚକୋଲେଟ୍ ଟିକେ ସାଙ୍ଗେ ସାଙ୍ଗେ ଖାଇଦେଲି। ଏଠି ପିଲାମାନେ ଖାଉଥାନ୍ତି, ମଜା ମସ୍ତି କରୁଛନ୍ତି, ଗୀତ ଗାଉଥାନ୍ତି। କୌଣସି ଗୀତ ଚାଲ ବହୁତ ନିଦ ଲାଗୁଥାଏ କାରଣ ପବନ ବି ହେଉଥାଏ ନା। ମୋତେ ବହୁତ ବଢ଼ିଆ ନିଦ ଲାଗୁଥାଏ। ଏମିତି ଭାବରେ ହେଇ ହେଇ ଶେଷରେ ମୋ ଚୁଟିଟା ବହୁତ ଖୋଲି ଯାଇଥିଲା। ମୋତେ ଟିକେ ଚୁଟି ଟିକେ ବନେଇ ନଥିଲା, ଟିକେ ବନେଇଦେଲି। ପହଞ୍ଚିଗଲୁ ଚାଲିଲୁ ଆଗକୁ ଆଗକୁ। ତାପରେ ଗୋଟେ ଦୋକାନ ଏ ଦୁଇ ଜଣ କ'ଣ କରୁଛନ୍ତି ନା କେକ୍ କିଣୁଥିଲେ। ମୁଁ ବି ଖାଇଲି। ବାଃ ବଢ଼ିଆ ଲାଗୁଛି କହିଲି ତାଙ୍କୁ। ତାପରେ ଆମେ ସମସ୍ତେ ମୁଁ କହିଲି ହେଇଗଲା ରେ ପୁରୀ ଚାଲ। ତାପରେ ସମସ୍ତେ ଚାଲିଲୁ, ମୁଁ ବି ଚାଲିଲି। ମୋ ପଛେ ପଛେ ବି ପିଲାମାନେ ବି ଆସୁଥାନ୍ତି। ତାପରେ ଆମେ ସମସ୍ତେ ଯାଇକି ଗୋଟେ ଜାଗାରେ ଏଠି ଠିଆ ହେଇଛୁ କାରଣ ଆମେ ଟେମ୍ପୁ ଭଡ଼ା ବୁଝୁଥିଲୁ। ଅଟୋ ଷ୍ଟାଣ୍ଡ କେମିତି ଯିବୁ ସେଇଟା ଆମେ ଠିଆ ହେଇଛୁ। ଫାଇନାଲି ବାକି ସମସ୍ତେ ପୁରୀ ବଦଳରେ ଚାଲିଲୁ ଆଉ ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କରୁଥାନ୍ତି। ପିଲାମାନେ ବି କରୁଥାନ୍ତି, ମୁଁ ବି କରୁଥାଏ। ଚାଲନ୍ତୁ ଶୁଣିବା ଏମାନେ କ'ଣ କହୁଛନ୍ତି। ଚାଲନ୍ତୁ। ମନରେ ବହୁତ ଖୁସି। ଫାଇନାଲି ଆମେ ଆସିକି ଜଗା ପାଖରେ ପହଞ୍ଚି ଯାଇଛୁ। ସମସ୍ତେ ଆମେ କ୍ୟାମେରାକୁ ଅନ୍ କରି ଚାଲିଥାଉ। ସେଥିମଧ୍ୟରେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଖାଲି କହୁଥାଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତାପରେ ପହଞ୍ଚିଗଲି ଫାଇନାଲ ଜଗା ଦାଣ୍ଡରେ। ମୁଁ ମନ୍ଦିର ଚାରିପାଖରେ ଗୋଟେ ସୁନ୍ଦର ଭାବରେ ଏମିତିକି ଭିଡ଼ିଓ କରୁଥିଲି। ଯେହେତୁ ବର୍ଷା ହେଉଥିଲା ବେଶୀ ତ କରିପାରୁନଥିଲୁ, ଜଷ୍ଟ ହାଲକା ଟିକେ। ଅଳ୍ପ ସମୟ ପରେ ଆମେ ବାହାରି ଯାଇଥିଲୁ ପୁରୀ ସି ବିଚ୍ରେ ଯାଇକି ପ୍ରଥମେ ଆମେ ଫଟୋ ସୁଟ୍ କରୁଥିଲୁ, ହେଲେ ସେଟା ଭିଡ଼ିଓ ହେଇଯାଉଥିଲା, ଆମେ ଜାଣିପାରୁନଥିଲୁ। ତାପରେ ଭିଡ଼ିଓ କରିଦେଲୁ ଦୁଇଟା। ତାପରେ ମୁଁ କିଛି ସମୟ ପାଇଁ ମୁଁ ଟିକେ ପର୍ସନାଲି ଦୁଇଟା ରିଲ୍ସ ବନେଇଦେଲି। ହେଲେ ଭଲ ଆସୁନଥାଏ କାରଣ ଯେହେତୁ ବର୍ଷା ହେଉଥାଏ ନା, ପାଗଟା ଭଲ ଏତେ ଆସୁନି କ୍ଲିଅର୍ ସେ ଫଟୋ କି ଭିଡ଼ିଓ ଆସୁନି। ତାପରେ ଆମେ ସମସ୍ତେ ମିଶିକରି ଗୋଟେ ଗ୍ରୁପ୍ ଫଟୋ ଉଠାଇ ନେଲୁ। 2-3ଟା ଗ୍ରୁପ୍ ଫଟୋ ଉଠାଇ ନେଲୁ। ତାପରେ ଆମେ ଫଟୋ ଉଠି ସାରି ପୁଣି ଫେରିଲୁ ଆମେ ଆମ କାର୍ଯ୍ୟସ୍ଥଳକୁ। ଆସିବା ବାଟରେ
ଜଗନ୍ନାଥଙ୍କ ସାମ୍ନାରେ ଫଟୋ ଉଠେଇଲୁ। ମନ୍ଦିରର 2ଟା ଫଟୋ ଉଠେଇଲୁ, ତାପରେ ଚାଲିଲୁ। ଜୟ ଜଗନ୍ନାଥ।